ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖାଇବି ଫୁଲକୋବି ମଞ୍ଚୁରିଆନ। ମଞ୍ଚୁରିଆନ ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, ତ ଆଜି ମୁଁ ଫୁଲକୋବି ମଞ୍ଚୁରିଆନ କରିକି ଦେଖାଇବି। ପ୍ରଥମେ ଆମେ ଫୁଲକୋବିକୁ ଏମିତି ଛୋଟ ଛୋଟ କରି କାଟିଦେବା, କାଟିକି ଧୋଇକି ସଫା କରି ରଖିବା। ଦେଖନ୍ତୁ ମୁଁ କାଟିକି ଧୋଇକି ସଫା କରି ରଖିଛି। ତାପରେ ଆମେ ଗୋଟେ ବାହୁଲେ 3 ଚାମଚ ମଇଦା ଆଉ 3 ଚାମଚ କର୍ଣ୍ଣଫ୍ଲୋର ନେବା। ତାପରେ 1/2 ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ପାଉଡ଼ର ଆଉ ମ୍ୟାଗି ମସଲା ଟିକେ ପକାଇବା। ଲୁଣ ସ୍ୱାଦ ଅନୁସାରେ ଦେବା। ତାପରେ ତାକୁ ଭଲସେ ଗୋଳେଇ ଦେବା। ସବୁତକ ମିଶିଗଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମର ଗୋଟେ ଘୋଳ ପ୍ରସ୍ତୁତ କରିବା। ବେଶୀ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେବା, କାରଣ ପାଣିଆ ହୋଇଯିବ। ଟିକେ ବହଳିଆ କରିକି ରଖିବା, ପାଣିଆ ହୋଇଗଲେ ଛାଣିବାକୁ ଭଲ ଛାଣିଲେ ଭଲ ଲାଗିବନି। ଦେଖନ୍ତୁ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ ମୁଁ ଗୋଟେ ପ୍ରସ୍ତୁତ ହୋଇଗଲା ଆମର, ବର୍ତ୍ତମାନ ବେଶୀ ପାଣିଆ ହୋଇନି। ତାପରେ ଫୁଲକୋବି ଗୁଡ଼ିକ ପକାଇକି ଗୋଳେଇକି କିଛି ସମୟ ପାଇଁ ରଖିଦେବି। ତାପରେ ଆମେ କଢ଼େଇରେ ତେଲ ଗରମ କରିକି ଗୋଟିଏ ଗୋଟିଏ ଫୁଲକୋବି ଛାଣିବା। ଦେଖନ୍ତୁ ଫୁଲକୋବି ଗୁଡ଼ା ଭଲସେ ଛାଣି ହେଇ ଭଲସେ ହୋଇଯାଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଆମେ ବର୍ତ୍ତମାନ ତାକୁ ଛାଣିଦେବା। କଢ଼େଇରେ ତେଲ ଗରମ କରି କିଛି ଜିରା ପକାଇବା। ତାପରେ ଛୋଟ ଛୋଟ କଟା ହୋଇଥିବା ରସୁଣ ପକାଇବା। ତାପରେ ଛୋଟ ଛୋଟ କଟା ହୋଇଥିବା ପିଆଜ ଶାଗକୁ ଛୋଟ ଛୋଟ କରି କାଟିବା, ସେଇ ପିଆଜ ଶାଗକୁ ପକାଇବା। ତାପରେ ଭଲସେ ଟିକେ ଭାଜିବା। ତାପରେ ସେଥିରେ ଟମାଟୋ ସସ୍, 3 ଚାମଚ ଟମାଟୋ ସସ୍ ନେଇଛି ମୁଁ। 3 ଚାମଚ ସୋୟା ସସ୍, 3 ଚାମଚ ଭଲସେ ମିଶାଇ ଦେବା। ଦେଖନ୍ତୁ କଲର୍ ବହୁତ ବଢ଼ିଆ ଆସିଲା। ଅଳ୍ପ ପାଣି ଦେବା, ପାଣି ଅଳ୍ପ ଅଳ୍ପ କରି ଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଗୋଟେ ଗିନାରେ 2 ଚାମଚ କର୍ଣ୍ଣଫ୍ଲୋର ନେଇଛି ଆଉ ସେଥିରେ ଅଳ୍ପ ପାଣି ଦେଇକି କର୍ଣ୍ଣଫ୍ଲୋରର ଗୋଟେ ଘୋଳ ପ୍ରସ୍ତୁତ କରିଛି। ଆମେ କର୍ଣ୍ଣଫ୍ଲୋର ପାଣିକୁ ଭଲସେ ମିଶାଇକି ଗୋଟେ ଘୋଳ ପ୍ରସ୍ତୁତ କରିଛନ୍ତି। ତାପରେ ସେ ଘୋଳକୁ ଆମେ ସେଥିରେ ପକାଇବା, ତାକୁ ଭଲସେ ମିଶାଇ ଦେବା। ଦେଖନ୍ତୁ କଲର୍ଟା ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି।
ଭଲସେ ତାକୁ ଟିକେ ମିଶାଇବା। ଅଳ୍ପ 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 ପାଣି ଦେବା। ତାପରେ ଆମେ ଛଣା ଯାଇଥିବା ଫୁଲକୋବି ଗୁଡ଼ିକୁ ପକାଇକି ମିଶାଇବା। ଦେଖ ମୁଁ ପକାଇଦେଲି। ତାପରେ ସେଇ ଜୁସ୍ରେ ଆମେ ଫୁଲକୋବିକୁ ଭଲସେ ମିଶାଇଦେଲେ। ଦେଖନ୍ତୁ ଏଠି ଆମର ପ୍ରସ୍ତୁତ ହୋଇଯାଇଛି ଫୁଲକୋବି ମଞ୍ଚୁରିଆନ। ତା ଉପରେ ଟିକିଏ ପିଆଜ ଶାଗକୁ ଛୋଟ ଛୋଟ କାଟିକି ପକାଇବା ସୁନ୍ଦର ଦେଖାଯିବା ପାଇଁ। ମଞ୍ଚୁରିଆନକୁ ଆମେ ପରଟା ରୁଟି କିମ୍ବା ଭାତ ସାଙ୍ଗରେ ଖାଇପାରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ଆପଣ ଘରେ କରିକି ମଧ୍ୟ ଖାଇପାରିବେ। କେମିତି ଲାଗିଲା କମେଣ୍ଟରେ ମୋତେ ଜଣାଇବେ। ଧନ୍ୟବାଦ।